ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ପ୍ରଥମ ସାମୁଏଲ 19:1-24 ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଈଶ୍ୱରଙ୍କ ଉଦ୍ଧାର ନିରନ୍ତର। ଏଠାରେ ଏପରି ଲେଖାଯାଏ, ଅନନ୍ତର ଦାଉଦଙ୍କୁ ବଧ କରିବା ପାଇଁ ସାଉଲ ଆପଣା ପୁତ୍ର ଜନାଥନକୁ ଓ ଆପଣା ଦାସ ସମସ୍ତଙ୍କୁ କହିଲେ। ମାତ୍ର ସାଉଲଙ୍କ ପୁତ୍ର ଜନାଥନ ଦାଉଦଙ୍କ ଠାରେ ଅତ୍ୟନ୍ତ ଅନୁରକ୍ତ, ଏହେତୁ ଜନାଥନ ଦାଉଦଙ୍କୁ କହିଲା, ମୋର ପିତା ସାଉଲ ତୁମ୍ଭକୁ ବଧ କରିବାକୁ ଚାହାନ୍ତି, ଏଥିପାଇଁ ମୁଁ ବିନୟ କରୁଅଛି, ତୁମ୍ଭେ ପ୍ରାତଃ କାଳରେ ଆପଣା ବିଷୟରେ ସାବଧାନ ହୋଇ କୌଣସି ଗୁପ୍ତ ସ୍ଥାନରେ ରହି ଆପଣାକୁ ଲୁଚାଅ। ପୁଣି ତୁମ୍ଭେ ଯେଉଁ କ୍ଷେତ୍ରରେ ଥିବ ସେ ସ୍ଥାନକୁ ମୁଁ ଯାଇ ମୋର ପିତାଙ୍କ ପାଖରେ ଠିଆ ହୋଇ ତୁମ୍ଭ ବିଷୟରେ ମୋର ପିତାଙ୍କ ସଙ୍ଗେ କଥୋପକଥନ କରିବି, ଯେବେ ମୁଁ କିଛି ଦେଖିବି ତେବେ ତୁମ୍ଭକୁ ଜଣାଇବି। ପୁଣି ଜନାଥନ ଆପଣା ପିତା ସାଉଲଙ୍କୁ ଦାଉଦଙ୍କ ବିଷୟରେ ଭଲ କଥା କହି ତାଙ୍କୁ କହିଲା, ମହାରାଜ ଆପଣା ଦାସ ଦାଉଦ ବିରୁଦ୍ଧରେ ପାପ ନ କରନ୍ତୁ, ଯେହେତୁ ସେ ଆପଣଙ୍କ ବିରୁଦ୍ଧରେ ପାପ କରିନାହିଁ, ମାତ୍ର ତାହାର ସମସ୍ତ କର୍ମ ଆପଣଙ୍କ ପକ୍ଷରେ ଅତି ମଙ୍ଗଳଜନକ ହୋଇଅଛି, କାରଣ ସେ ଆପଣା ପ୍ରାଣ ହସ୍ତରେ ଧରି ସେହି ପଲେଷ୍ଟିୟକୁ ବଧ କଲା, ତହିଁରେ ସଦାପ୍ରଭୁ ସମୁଦାୟ ଇସ୍ରାଏଲ ନିମନ୍ତେ ମହା ଉଦ୍ଧାର ସାଧନ କଲେ। ଆପଣ ତାହା ଦେଖିଥିଲେ ଓ ଆନନ୍ଦ କରିଥିଲେ, ତେବେ ଆପଣ ବିନା କାରଣରେ ଦାଉଦଙ୍କୁ ବଧ କରି କି ହେତୁ ନିର୍ଦ୍ଦୋଷ ରକ୍ତ ବିରୁଦ୍ଧରେ ପାପ କରିବେ। ଏଥିରେ ସାଉଲ ଜନାଥନର ରବ ଶୁଣିଲେ। ପୁଣି ସାଉଲ ଶପଥ କରି କହିଲେ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ସେ ହତ ହେବ ନାହିଁ। ଏ ଉତ୍ଥାରେ ଜନାଥନ ଦାଉଦଙ୍କୁ ଡାକିଲା ଓ ଜନାଥନ ତାଙ୍କୁ ସେ ସମସ୍ତ କଥା ଜଣାଇଲା। ପୁଣି ଜନାଥନ ଦାଉଦଙ୍କୁ ସାଉଲଙ୍କ ନିକଟକୁ ଆଣିଲା, ତହିଁରେ ସେ ପୂର୍ବପରି ତାଙ୍କ ସମ୍ମୁଖରେ ରହିଲେ। ଅନନ୍ତର ପୁନର୍ବାର ଯୁଦ୍ଧ ହେଲା, ତହିଁରେ ଦାଉଦ ବାହାରି ପଲେଷ୍ଟିୟମାନଙ୍କ ସଙ୍ଗେ ଯୁଦ୍ଧ କରି ସେମାନଙ୍କୁ ମହାସଂହାରରେ ବଧ କଲେ, ତୁ ସେମାନେ ତାଙ୍କ ସମ୍ମୁଖରୁ ପଳାୟନ କଲେ। ଏ ଉତ୍ତାରେ ସାଉଲ ଆପଣା ହାତରେ ବର୍ଷା ଧରି ଗୃହରେ ବସିଥିବା ବେଳେ ସଦାପ୍ରଭୁଙ୍କ ଠାରୁ ଏକ ମନ୍ଦ ଆତ୍ମା ତାଙ୍କ ଉପରକୁ ଆସିଲା। ସେ ସମୟରେ ଦାଉଦ ଆପଣା ହସ୍ତରେ ବାଦ୍ୟ ବଜାଉଥିଲେ, ଏପରି ସମୟରେ ସାଉଲ ବର୍ଷାରେ ଦାଉଦଙ୍କୁ କାନ୍ଥରେ ଫୋଡ଼ି ପକାଇବାକୁ ଚାହିଁଲେ, ମାତ୍ର ସେ ସାଉଲଙ୍କ ସମ୍ମୁଖରୁ ଘୁଞ୍ଚି ଯିବାରୁ ବର୍ଷା କାନ୍ଥରେ ଫୋଡ଼ି ହୋଇଗଲା। ପୁଣି ଦାଉଦ ପଳାଇ ସେହି ରାତ୍ରି ରକ୍ଷା ପାଇଲେ। ତୁ ଦାଉଦଙ୍କୁ ଜଗି ସକାଳେ ବଧ କରିବା ପାଇଁ ତାଙ୍କର ଗୃହକୁ ସାଉଲ ଦୂତମାନଙ୍କୁ ପଠାଇଲେ। ଏଥିରେ ଦାଉଦଙ୍କର ଭାର୍ଯ୍ୟା ମିଖଲ ତାଙ୍କୁ କହିଲା, ତୁମ୍ଭେ ଆଜି ରାତ୍ର ଆପଣା ପ୍ରାଣ ରକ୍ଷା ନ କଲେ କାଲି ହତ ହେବ। ତେଣୁ ମିଖଲ ଝରକା ଦେଇ ଦାଉଦଙ୍କୁ ଓହ୍ଲାଇଦେଲା, ଏଥିରେ ସେ ଗଲେ ଓ ପଳାଇ ରକ୍ଷା ପାଇଲେ। ତୁ ମିଖଲ ମୂର୍ତ୍ତି ନେଇ ଶଯ୍ୟାରେ ଶୁଆଇଲା ଓ ଛାଗଲମ ନିର୍ମିତ ରେଜାଇ ତହିଁର ମସ୍ତକରେ ଦେଇ ତାହାଙ୍କୁ ଚାଦରରେ ଘୋଡ଼ାଇ ରଖିଲା। ଏଉତାରେ ଦାଉଦଙ୍କୁ ଧରି ନେବା ପାଇଁ ସାଉଲ ଦୂତମାନଙ୍କୁ ପଠାଇଲେ। ମିଖଲ କହିଲା, ସେ ପୀଡ଼ିତ ଅଛନ୍ତି। ତହିଁରେ ସାଉଲ ଦାଉଦଙ୍କୁ ଦେଖିବା ପାଇଁ ଦୂତମାନଙ୍କୁ ପଠାଇ କହିଲେ, ତାହାଙ୍କୁ ଶଯ୍ୟାରେ ମୋ ନିକଟକୁ ଆଣ, ମୁଁ ତାହାକୁ ବଧ କରିବି। ତୁ ଦୂତମାନେ ଭିତରେ ଯାଆନ୍ତେ, ଦେଖ ଶଯ୍ୟାରେ ମୂର୍ତ୍ତି ଅଛି, ତହିଁର ମସ୍ତକରେ ଛାଗଲମ ନିର୍ମିତ ରେଜାଇ ଅଛି। ଏଣୁ ସାଉଲ ମିଖଲକୁ କହିଲେ, ତୁମେ କାହିଁକି ମୋତେ ଏରୂପ ପ୍ରବଞ୍ଚନା କଲ, ମୋ ଶତ୍ରୁକୁ ଛାଡ଼ିଦେଲ ଯେ ସେ ପଳାଇଗଲା। ତହିଁରେ ମିଖଲ ସାଉଲଙ୍କୁ ଉତ୍ତର କଲା, ସେ ମୋତେ କହିଲେ, ମୋତେ ଛାଡ଼ିଦିଅ, ମୁଁ କାହିଁକି ତୁମ୍ଭକୁ ବଧ କରିବି। ଏଥିମଧ୍ୟରେ ଦାଉଦ ପଳାଇ ରକ୍ଷା ପାଇଲେ ଓ ରାମାରେ ସାମୁଏଲଙ୍କ ନିକଟକୁ ଯାଇ ସାଉଲ ତାଙ୍କ ପ୍ରତି ଯାହା କରିଥିଲେ ତାହା ସବୁ ତାଙ୍କୁ ଜଣାଇଲେ। ତୁ ସେ ଓ ସାମୁଏଲ ଯାଇ ନାୟତରେ ବାସ କଲେ। ଏଉତାରେ ସାଉଲଙ୍କୁ ଜଣାଇ ଦିଆଗଲା, ଦେଖ ଦାଉଦ ରାମାସ୍ଥିତ ନାୟତରେ ଅଛନ୍ତି।
ଏଉତାରେ ସାଉଲ ଦାଉଦଙ୍କୁ ଧରିବା ପାଇଁ ଦୂତମାନଙ୍କୁ ପଠାଇଲେ, ମାତ୍ର ସେମାନେ ଭବିଷ୍ୟତ ବକ୍ତା ଦଳକୁ ଭବିଷ୍ୟତ ବାକ୍ୟ ପ୍ରଚାର କରିବାର ଓ ସେମାନଙ୍କ ଉପରେ ନିଯୁକ୍ତ ସାମୁଏଲକୁ ଠିଆ ହେବାର ଦେଖନ୍ତେ ପରମେଶ୍ୱରଙ୍କର ଆତ୍ମା ସାଉଲଙ୍କର ଦୂତମାନଙ୍କ ଉପରକୁ ଆସିଲେ, ତହିଁରେ ସେମାନେ ମଧ୍ୟ ଭବିଷ୍ୟତ ବାକ୍ୟ ପ୍ରଚାର କଲେ ଆଉ ଏହି କଥା ସାଉଲଙ୍କୁ ଜଣାଇ ଦିଆଯାଆନ୍ତେ, ସେ ଅନ୍ୟ ଦୂତମାନଙ୍କୁ ପଠାଇଲେ, ମାତ୍ର ସେମାନେ ମଧ୍ୟ ଭବିଷ୍ୟତ ବାକ୍ୟ ପ୍ରଚାର କଲେ। ଏଉତାରେ ସାଉଲ ପୁନର୍ବାର ତୃତୀୟ ଥର ଦୂତମାନଙ୍କୁ ପଠାଇଲେ ଓ ସେମାନେ ମଧ୍ୟ ଭବିଷ୍ୟତ ବାକ୍ୟ ପ୍ରଚାର କଲେ। ତେବେ ସେ ନିଜେ ମଧ୍ୟ ରାମାକୁ ଯାଇ ସେଖୁସ୍ଥିତ ବୃହତ କୂପ ନିକଟରେ ଉପସ୍ଥିତ ହେଲେ। ପୁଣି ସେ ପଚାରି କହିଲେ, ସାମୁଏଲ ଓ ଦାଉଦ କେଉଁଠାରେ ଅଛନ୍ତି? ଏଥିରେ ଜଣେ କହିଲା, ଦେଖ ସେମାନେ ରାମାସ୍ଥିତ ନାୟତରେ ଅଛନ୍ତି। ତେଣୁ ସେ ରାମାସ୍ଥିତ ନାୟତକୁ ଗଲେ, ତହିଁରେ ପରମେଶ୍ୱରଙ୍କ ଆତ୍ମା ତାଙ୍କ ଉପରକୁ ମଧ୍ୟ ଆସନ୍ତେ, ସେ ଯାଉ ଯାଉ ରାମାସ୍ଥିତ ନାୟତରେ ଉପସ୍ଥିତ ହେବା ପର୍ଯ୍ୟନ୍ତ ଭବିଷ୍ୟତ ବାକ୍ୟ ପ୍ରଚାର କଲେ। ପୁଣି ସେ ମଧ୍ୟ ଆପଣା ବସ୍ତ୍ର କାଢ଼ି ସାମୁଏଲଙ୍କ ସମ୍ମୁଖରେ ଭବିଷ୍ୟତ ବାକ୍ୟ ପ୍ରଚାର କଲେ, ଆଉ ସେହି ଦିନଯାକ ଓ ରାତ୍ରିଯାକ ପୋଷାକ ନ ପିନ୍ଧି ପଡ଼ି ରହିଲେ। ତେଣୁ ଲୋକେ କହନ୍ତି, ସାଉଲ ହିଁ କି ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରେ ଜଣେ? ଆସନ୍ତୁ ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା। ଦାଉଦଙ୍କୁ ହତ୍ୟା କରିବା ନିମନ୍ତେ ସାଉଲ ତାଙ୍କର ସମସ୍ତ ସେବକଙ୍କୁ ଆଦେଶ ଦେଲେ। ଜୋନାଥନ, ଯିଏ ଦାଉଦଙ୍କୁ ଭଲ ପାଉଥିଲେ, ଦାଉଦଙ୍କ ସଫଳତା ଏବଂ ବିଶ୍ୱସ୍ତତାକୁ ଉପସ୍ଥାପନା କରି ସାଉଲଙ୍କୁ ଉତ୍ସାହିତ କଲେ। ଫଳରେ ସାଉଲ ଶପଥ କଲେ ଯେ ସେ ଦାଉଦଙ୍କୁ ଆଉ ହତ୍ୟା କରିବେ ନାହିଁ। ତଥାପି ଦାଉଦ ପଲେଷ୍ଟିୟମାନଙ୍କ ବିରୁଦ୍ଧରେ ଅନ୍ୟ ଯୁଦ୍ଧରୁ ବିଜୟ ହୋଇ ଫେରିଆସିବାରୁ ସାଉଲ ପୁଣି ଥରେ ଦାଉଦଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କଲେ। ଏଥର ଦାଉଦଙ୍କୁ ମିଖଲ ସାହାଯ୍ୟ କରିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କ ପାଖରେ ଈଶ୍ୱର ଥିଲେ। ଦାଉଦକୁ ଧରିବା ପାଇଁ ସାଉଲ ନିଜେ ରାମାକୁ ଯାଇଥିଲେ, କିନ୍ତୁ ଈଶ୍ୱରଙ୍କ ଆତ୍ମା ଦ୍ୱାରା ସେ ନିଜେ ପୋଷାକ କାଢ଼ି ଭବିଷ୍ୟତବାଣୀ ପ୍ରଚାର କଲେ। ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଶାସ୍ତ୍ରାଂଶରେ ଈଶ୍ୱରଙ୍କୁ ବୁଝିବା। ପ୍ରତିଥର ଈଶ୍ୱର ଦାଉଦଙ୍କୁ ବିପଦରୁ ଉଦ୍ଧାର କଲେ, କାରଣ ସେ ଦାଉଦଙ୍କୁ ରାଜା କରିବାକୁ ପ୍ରତିଜ୍ଞା କରିଥିଲେ। ଆଜି ମଧ୍ୟ ଈଶ୍ୱର ଆମକୁ ଦେଇଥିବା ପ୍ରତିଜ୍ଞାକୁ ପାଳନ କରନ୍ତି କି? ଏହାର କାରଣ ହେଉଛି ଯେ ସେ ଆମକୁ ରାଜକୀୟ ଯାଜକ ଭାବରେ ବର୍ଣ୍ଣନା କରିଛନ୍ତି। ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଆଜି ଆମମାନେ ଶିଖୁ। ସାଉଲ ଶକ୍ତିହୀନ ହୋଇଗଲେ, ଯେଉଁମାନେ ନମ୍ର ସେମାନଙ୍କୁ ଈଶ୍ୱରଙ୍କ ଆତ୍ମା ମାର୍ଗଦର୍ଶନ କରନ୍ତି, କିନ୍ତୁ ସେ ଅହଙ୍କାରୀକୁ ଶକ୍ତିହୀନ କରନ୍ତି। ଅତଏବ ଯେତେବେଳେ ଆମ ପବିତ୍ର ସ୍ଥାନରେ ଈଶ୍ୱର ବାସ କରନ୍ତି, ସେତେବେଳେ ବାହୁବଳି ଭାବରେ ବ୍ୟବହାର କରୁଥିବା ଜାଗତିକ ଜୋତା ଏବଂ ବସ୍ତ୍ରକୁ ବାହାର କରିବା ନିତାନ୍ତ ଆବଶ୍ୟକ। ପ୍ରଭୁ ଆମମାନଙ୍କୁ ଏହି ସମସ୍ତ ଶାସ୍ତ୍ରାଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧାର୍ମିକ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ବିଶେଷ କରି ଆଜିର ଦିନରେ ବିଭିନ୍ନ ପ୍ରକାର ମନ୍ଦ ଚିନ୍ତା ଭାବନା ଠାରୁ ପୃଥକରେ କେବଳ ଆପଣଙ୍କର ଗୌରବ ନିମନ୍ତେ ପ୍ରଭୁ ଆପଣଙ୍କର ଇଚ୍ଛାକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମିନ୍।